द ୟୁନିଭର୍ସ ସଭାଗୃହରେ ଆମ ଐତିହ୍ୟ ଓ ସମୃଦ୍ଧିର ମୁକସାକ୍ଷୀ ବାଲିଯାତ୍ରା ବିଷୟରେ ଆଲୋଚନା କାର୍ଯ୍ୟକ୍ରମ କରାଯାଇଛି। ଏହି ଆଲୋଚନା କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ଦାସ, ବିଜ୍ଞାନ ଲେଖକ, ପରିବେଶବିତ୍ ତଥା ସମାଜ ଖବରକାଗଜର ପ୍ରାକ୍ତନ ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରାର ଗୌରବ ଗାରିମା ବିଷୟରେ ଆଲୋଚନା କରାଯାଇଥିଲା। ଅତିଥିମାନେ କହିଥିଲେ ବାଲିଯାତ୍ରା ଏକ ଓଡ଼ିଆ ପର୍ବ। ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା। ବାଲିଯାତ୍ରା ଏପରି ଏକ ଗଣ ମହୋତ୍ସବ ଯାହା ଓଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗଦ ଏବଂ କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା। ଏହି ଯାତ୍ରା କାର୍ତ୍ତିକ ମାସର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ନିଓ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। ଅତୀତ ଉତ୍କଳ ଗୌରବମୟ ସଂସ୍କୃତି ବାର୍ତ୍ତା ବହନ କରେ ବାଲିଯାତ୍ରା। ତପୋଇ କିମ୍ବଦନ୍ତୀ ଏହି ପରମ୍ପରାରେ ରୋମାଞ୍ଚ ଭରି ଅଛି। ଆକାମା ବୈରେ ଗୁଞ୍ଜରିତ ସେଦିନର ଉପକୂଳ ଅଞ୍ଚଳ ସମୂହର ସ୍ୱର୍ଣ୍ଣିମ ଅଧ୍ୟାୟର ସ୍ମୃତି ଆଜି ବି ଗୁଞ୍ଜରିତ ଓଡ଼ିଆଙ୍କ ପ୍ରତିରକ୍ତ ବିନ୍ଦୁରେ। ଆଉ ସେହି ପରମ୍ପରାକୁ ଉତ୍ସବ ଭାବେ ପାଳନ କରିବା ନିମନ୍ତେ ସରକାରଙ୍କ ପ୍ରୟାସରେ କଟକରେ ଅନୁଷ୍ଠିତ ହୁଏ ବାଲିଯାତ୍ରା। ଆଜିର ଆଲୋଚନା ବିଷୟ କିଛିଟା କୁହନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ଗର୍ବିତ ଅତୀତର ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ମହକୁ ଯେତେବେଳେ ଆମେ ଆଲୋଚନା କରୁ ଆଉ ସେ ବିଷୟରେ ଜାଣୁ, ସେତେବେଳେ ଆମ ସମସ୍ତଙ୍କୁ ଗୌରବାନ୍ୱିତ ହେବାକୁ ହୋଇଥାଏ। ଆମେ ସମସ୍ତେ ଗର୍ବିତ ଯେ ଓଡ଼ିଆ ଜାତି ଯେଉଁ ଲୋକମାନେ ଅତୀତରେ ସମୁଦ୍ର ଗର୍ଭରେ ପାଲଟଣା ପୋତ ସାହାଯ୍ୟରେ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉଥିଲେ। ଆଜି ବି ଯଦି ମୁଁ ମନେ ହୁଏ, ଆଜି ଆମେ ବିଜ୍ଞାନ ଯୁଗରେ ଅଛେ, ବହୁତ ଉନ୍ନତି ଘଟିଛେ, ପୃଥିବୀକୁ ମାତ୍ର କେତେ ଘଣ୍ଟା ଭିତରେ ଆମେ ପ୍ରଦକ୍ଷିଣ କରିପାରିବା, କିନ୍ତୁ ସେତେବେଳେ ସେସବୁ କିଛି ନଥିଲା। ଗଭୀର ସମୁଦ୍ର ବକ୍ଷରେ ଦିନ ଦିନ ଧରି ସେମାନେ ଜାଭା, ସୁମାତ୍ରା ଯାଏ, ବାଲି, ବୋର୍ନିଓ ଏହିସବୁ ଦ୍ୱୀପପୁଞ୍ଜକୁ ଯାଇ ସେଠି ଯେଭଳି ଭାବେ ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ବୀରତ୍ୱ ସହ ବାଣିଜ୍ୟର କାର୍ଯ୍ୟକ୍ରମ କରି ଏକ ନୂତନ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଦେଇ ଯାଇଛନ୍ତି ସେ ଯୁଗକୁ, ସେଇ ଲୋକମାନଙ୍କୁ ଆମେ ନିଜେ ଯେତେବେଳେ ଆଲୋଚନା ଆମ ପରିସର ଭିତରକୁ ଆଣୁ ଆମେ ଗର୍ବ କରୁ ଯେ ଓଡ଼ିଆ ଜାତି କେବଳ ଯେ ସାମରିକ କୌଶଳ, କଳା ନିପୁଣ, ବିଶେଷ ଭାବେ ମନ୍ଦିର ନିର୍ମାଣ ଯେଉଁ ଚମତ୍କୃତ କଳାକୃତି, ତାକୁ ତା ସହିତ ଆମ ସଂସ୍କୃତିରେ, ପରମ୍ପରାରେ ଏବଂ ଏହି ବାଣିଜ୍ୟ କାରବାରରେ ସାହସିକତାର ପ୍ରତୀକ ହେଉଛି ସମୁଦ୍ର ଗର୍ଭରେ ମାସ ମାସ ଧରି ଯାତ୍ରା। ତେଣୁ ଏଇଭଳି ପରମ୍ପରାକୁ ଆମେ ମନେ ପକାଇବାକୁ, ଅତୀତର ସ୍ମୃତିକୁ ମନେ ରଖିବା ପାଇଁ ଆଜି କଟକ ସହରରେ କାହିଁକି ଅନାଦି କାଳରୁ ଆମେ ବାଲିଯାତ୍ରା ନାମକ ଉତ୍ସବ ପାଳନ କରି ଆସୁଛୁ। ଏବଂ ବ୍ୟବସାୟ ବାଣିଜ୍ୟର ଏହି ପୀଠ ଯେତେବେଳେ ଆଜି ଜଣେ ଓଡ଼ିଆ ଯାଏଁ ପହଞ୍ଚେ, ସେ ଅତୀତର ସ୍ମୃତିକୁ ନିଶ୍ଚିତ ଭାବେ ମନେ ପକାଉଛୁ ଏବଂ ନିଜ ଭିତରେ ଗର୍ବ ଅନୁଭବ କରୁଛି ଯେ ଆମ ଜାତି ଦିନେ ଏମିତି ଥିଲା। ନଦୀଟିଏ ପାର ହେଲାବେଳେ କେତେ ଜଣ ଭୟ କଲାବେଳେ ସମୁଦ୍ରରେ, ଗଭୀର ସମୁଦ୍ରରେ ସେମାନେ ବାତ୍ୟା ଆସୁଛି, ବଡ଼ ବଡ଼ ଲହଡ଼ି ଆସୁଛି, ଜଳସ୍ରୋତ ଆସୁଛି, ସେମାନଙ୍କ ବିଷୟରେ ସେମାନଙ୍କର ଯେତିକି ଜ୍ଞାନ ଥିଲା, ଯାହା ଥିଲା, ତାକୁ ନେଇ ସେମାନେ ଏତେ ଦିନ ମାସ ମାସ ଧରି ଯାତ୍ରା କରି ଫେରୁଥିଲେ, ତାଠୁ ଗର୍ବର ବିଷୟ କ'ଣ ଅଛି? ଧନ୍ୟବାଦ। ତେଣୁ ଆମେ ଆଜି ମନେ ପକାଇ ସେଇମାନଙ୍କୁ, ସେ ଅତୀତର ସତୀ ପାଶ୍ୱରେ ମନେ ପକାଇ ଆଜି ଯେତେବେଳେ ବାଲିଯାତ୍ରା ପାଳନ କରୁଛୁ ସେତେବେଳେ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।